ପିଲାମାନେ ଆଜି ଆମେ ପଢ଼ିବା କାର୍ବନ ଯୌଗିକର ରାସାୟନିକ ଧର୍ମ ଦହନ ବା କମ୍ବସନ ଏବଂ ଜାରଣ ବା ଅକ୍ସିଡେସନ। ତୁମେମାନେ ଜାରଣ ପ୍ରକ୍ରିୟା ବିଷୟରେ ପ୍ରଥମ ଅଧ୍ୟାୟରେ ପଢ଼ି ସାରିଛ। ବର୍ତ୍ତମାନ ଆମେ ଜାଣିବା ଦହନ ପ୍ରକ୍ରିୟା। ଦହନ କାଠ, କୋଇଲା, ଜାଳେଣୀ ଗ୍ୟାସ୍, କିରୋସିନ, କ୍ୟାଣ୍ଡେଲ ଇତ୍ୟାଦି କାର୍ବନ ଯୌଗିକ ଗୁଡ଼ିକ ବାୟୁର ଅମ୍ଳଜାନ ସହାୟତାରେ ଜଳି ଅଙ୍ଗାରକାମ୍ଳ ଗ୍ୟାସ୍, ତାପ ଓ ଆଲୋକ ସୃଷ୍ଟି କରିବାକୁ ଦହନ ପ୍ରକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଏହି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କର। C+O2 ତୀର ଚିହ୍ନ CO2 ପ୍ଲସ୍ ତାପ ଓ ଆଲୋକ ବା କାର୍ବନ ଅକ୍ସିଜେନ ସହାୟତାରେ ଜଳି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ତାପ ଓ ଆଲୋକ ପ୍ରଦାନ କରେ। ସେହିପରି CH4+O2 gives you CO2 ପ୍ଲସ୍ H2O ପ୍ଲସ୍ ତାପ ଓ ଆଲୋକ ବା ମିଥେନ୍ ଗ୍ୟାସ୍ ଅକ୍ସିଜେନ ସହାୟତାରେ ଜଳି ଅଙ୍ଗାରକାମ୍ଳ ଗ୍ୟାସ୍, ଜଳୀୟ ବାଷ୍ପ, ତାପ ଓ ଆଲୋକ ପ୍ରଦାନ କରେ। ସେହିପରି CH3CH2OH ପ୍ଲସ୍ O2 gives you CO2 ପ୍ଲସ୍ H2O ପ୍ଲସ୍ ତାପ ଓ ଆଲୋକ ବା ଇଥାଇଲ୍ ଆଲକୋହଲ ଅକ୍ସିଜେନ ସହାୟତାରେ ଜଳି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଜଳୀୟ ବାଷ୍ପ, ତାପ ଓ ଆଲୋକ ପ୍ରଦାନ କରେ। ଦହନ ପ୍ରକ୍ରିୟାକୁ ମଧ୍ୟ ଆମେ ଜାରଣ ପ୍ରକ୍ରିୟା କହିପାରିବା, କାରଣ କାର୍ବନ ବା ହାଇଡ୍ରୋଜେନ ଅମ୍ଳଜାନ ସହ ଏଠାରେ ସଂଯୁକ୍ତ ହେଉଛି। ଏହି ଦହନ ପ୍ରକ୍ରିୟାରେ ଯେଉଁ କାର୍ବନ ଯୌଗିକ ଗୁଡ଼ିକ ଜଳୁଛି ସେଥିରୁ କେତେକରେ ଆମେ ହଳଦିଆ ଶିଖା, ସ୍ୱଚ୍ଛ ନୀଳବର୍ଣ୍ଣର ଶିଖା, ଆଦୌ ଶିଖା ନଥିବା କଳା ଧୂଆଁ ବାହାରୁଥିବା ଶିଖା ଇତ୍ୟାଦି ଦେଖିପାରୁଛେ। ଏଥିରୁ କେଉଁଥିରେ ଆଦୌ ଶିଖା ଦେଖାଯାଉନି ବା ସ୍ୱଚ୍ଛ ନୀଳବର୍ଣ୍ଣର ଶିଖା ଦେଖାଯାଉଛି ତାହାକୁ ଲକ୍ଷ୍ୟ କର। ଆଲକୋହଲ, ଜାଳେଣୀ ଗ୍ୟାସ୍ ଇତ୍ୟାଦି ଜଳିଲେ ଶିଖା ଦେଖାଯାଉନି ବା ସ୍ୱଚ୍ଛ ନୀଳବର୍ଣ୍ଣର ଶିଖା ଦେଖାଯାଉଛି। ବୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଜଳିଲେ ଶିଖା ବିହୀନ ବା ସ୍ୱଚ୍ଛ ଶିଖା ପ୍ରଦାନ କରିଥାନ୍ତି, ତେଣୁ ଏଗୁଡ଼ିକ ବୃକ୍ତ ହାଇଡ୍ରୋକାର୍ବନ। କ୍ୟାଣ୍ଡେଲ, କାଗଜ, କର୍ପୂର ଇତ୍ୟାଦି ଜଳିଲେ ହଳଦିଆ ଶିଖା ସହ କଳା ଧୂଆଁ ବାହାରୁଥିବାର ଦେଖାଯାଉଛି, ଏଗୁଡ଼ିକ ଅପୃକ୍ତ ହାଇଡ୍ରୋକାର୍ବନ। ଶିଖା କିମ୍ବା ବିନା ଶିଖା ସହ ପଦାର୍ଥ ଗୁଡ଼ିକ କାହିଁକି ଜଳେ? ହାଇଡ୍ରୋକାର୍ବନ ଗୁଡ଼ିକ ମଧ୍ୟ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ କଳା ଧୂଆଁର ଶିଖା ଦେଇଥାନ୍ତି। ଆମ ଘରେ ବ୍ୟବହୃତ ହେଉଥିବା ଗ୍ୟାସ୍ ବା କିରୋସିନର ଷ୍ଟୋଭର ବାୟୁ ପ୍ରବେଶ ପଥ ଅବରୋଧ ହେଲେ ଏହା ହଳଦିଆ ଶିଖା ସହ ଜଳେ। ତୁମେମାନେ ଚୁଲିରେ କାଠ ବା ଘଷି ପ୍ରଥମେ ଜଳିଲେ ହଳଦିଆ ରଙ୍ଗର ଶିଖା ଦେଖିଥିବ। ଏହି ଶିଖା ସେଥିରେ ଥିବା ଉଦ୍ବାୟୀ ପଦାର୍ଥ ଗୁଡ଼ିକ ଜଳିବା ଦ୍ୱାରା ସୃଷ୍ଟି ହୁଏ। କିଛି ସମୟ ପରେ ଏହା ନାଲି ରଙ୍ଗର ଉଜ୍ଜ୍ୱଳ ହୋଇ ବିନା ଶିଖାରେ ତାପ ନିର୍ଗତ କରିଥାଏ। ଏହାପରେ ଆମେ କାର୍ବନ ଯୌଗିକର ଆଉ ଏକ ରାସାୟନିକ ଧର୍ମ ବିଷୟରେ ଜାଣିବା। ଏହା ହେଉଛି ଜାରଣ ବା ଅକ୍ସିଡେସନ। କାର୍ବନ ଯୌଗିକର ଦହନ ପ୍ରକ୍ରିୟା ମଧ୍ୟ ଏକ ଜାରଣ ପ୍ରକ୍ରିୟା। ଏହା ଛଡ଼ା ଆହୁରି ମଧ୍ୟ ରାସାୟନିକ ପ୍ରତିକ୍ରିୟା ଅଛି ଯେଉଁଥିରେ ଅକ୍ସିଜେନ ସଂଯୁକ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଆଲକୋହଲ ଗୁଡ଼ିକ କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ ବା ଅମ୍ଳୀୟ ପଟାସିୟମ ଡାଇକ୍ରୋମେଟ୍ ଓ ତାପର ଉପସ୍ଥିତିରେ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଏସିଡରେ ପରିଣତ ହୁଏ। ଏଠାରେ ଉଦାହରଣକୁ ଲକ୍ଷ୍ୟ କର। ଇଥାଇଲ୍ ଆଲକୋହଲ କ୍ଷାରୀୟ ପଟାସିୟମ ପରମାଙ୍ଗାନେଟ୍ ଓ ତାପର ଉପସ୍ଥିତିରେ ଏସିଟିକ୍ ଏସିଡରେ ପରିଣତ ହୋଇଛି। ତାହେଲେ ପିଲାମାନେ ଆଜି ଆମେ କାର୍ବନ ଯୌଗିକର ଦୁଇଟି ରାସାୟନିକ ଧର୍ମ ବିଷୟରେ ଜାଣିଲେ। ଗୋଟିଏ ହେଉଛି ଦହନ ପ୍ରକ୍ରିୟା ଆଉ ଗୋଟିଏ ହେଉଛି ଜାରଣ ପ୍ରକ୍ରିୟା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ।